ହ୍ୟାଲୋ, ହାଇ, ନମସ୍କାର, welcome to my channel. Varanasi ପହଞ୍ଚିବା ଅତ୍ୟନ୍ତ ସହଜ। ଏଠି ରେଲୱେ ଷ୍ଟେସନ, ବସ୍ ଏବଂ ଏୟାରପୋର୍ଟର ମଧ୍ୟ ସୁବିଧା ଅଛି, ଯେଉଁଠି ଦେଶର ପ୍ରାୟ ସମସ୍ତ ପ୍ରାନ୍ତରୁ ଟ୍ରେନ୍ ଏବଂ ଫ୍ଲାଇଟ୍ର କମ୍ୟୁନିକେସନ୍ ସୁବିଧା ମଧ୍ୟ ଉପଲବ୍ଧ। ଦିଲ୍ଲୀରୁ ଏଠିକି ବାଇ ଟ୍ରେନ୍ କେବଳ 12ରୁ 14 ଘଣ୍ଟା ଭିତରେ ପହଞ୍ଚା ଯାଇପାରିବ। ଆମେ ଏବେ ପ୍ରୟାଗରାଜରୁ ବାଇ ଟ୍ରେନ୍ ପହଞ୍ଚିଗଲୁ। ତେବେ ଚାଲନ୍ତୁ, ଆମ ସହ ବୁଲିଯିବା ବନାରସ। ଆମେ ପ୍ରଥମେ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବାକୁ ଯିବା। ତେବେ ଏହି ଛକଠାରୁ ମାତ୍ର 400 ମିଟର ଦୂରରେ କାଶୀ ବିଶ୍ୱନାଥ ମନ୍ଦିର ଅଛି। ତେବେ ଚାଲନ୍ତୁ ଯିବା କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ ପାଇଁ। କାଶୀ ବିଶ୍ୱନାଥ ଟେମ୍ପଲ ଯିବା ରାସ୍ତାରେ ଆମକୁ ସବୁ ଘର ଗୋଲାପୀ ରଙ୍ଗର ଦେଖିବାକୁ ମିଳିଥାଏ। କାଶୀ ବିଶ୍ୱନାଥ ମନ୍ଦିରକୁ ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ଭକ୍ତ ଆସନ୍ତି। ଏହି ମନ୍ଦିର ଭିତରକୁ ବହୁତ ପ୍ରକାରର ଜିନିଷ ମଧ୍ୟ ନିଷେଧ ଅଛି। ଏଠାରେ ପ୍ରସାଦ ପାଇଁ ବହୁତ ଦୋକାନ ମଧ୍ୟ ଅଛି। କାଶୀ ବିଶ୍ୱନାଥ ମନ୍ଦିର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଏବଂ ହିନ୍ଦୁ ଧର୍ମରେ ଏହି ମନ୍ଦିରର ଗୋଟିଏ ବିଶେଷ ସ୍ଥାନ ଅଛି। ମାନ୍ୟତା ଅଛି କି ବିଶ୍ୱନାଥ ମନ୍ଦିରର ଦର୍ଶନ ଏବଂ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରିଦେଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆମେ 4 ନମ୍ବର ଗେଟ୍ ମଧ୍ୟ ଦେଇ ବିଶ୍ୱନାଥ ମନ୍ଦିରକୁ ପ୍ରବେଶ କଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଶ୍ୱନାଥ ମନ୍ଦିରର କରିଡୋର। ବହୁତ ସୁନ୍ଦର ହେଇଛି। ଏ ହେଉଛି ବିଶ୍ୱନାଥ ମନ୍ଦିରର କରିଡୋର, ଯାହାକି ଆମର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା ଏଇ 2021 ମସିହା ଡିସେମ୍ବର ମାସରେ। ମନ୍ଦିର ଭିତରେ ଫୋନ୍ର ଅନୁମତି ନାହିଁ, କିନ୍ତୁ ବିଶ୍ୱନାଥ ମନ୍ଦିର ଚାରିପଟେ ଯେଉଁ ନୂଆ କରିଡୋର ନିର୍ମାଣ ହୋଇଛି, ସେଠାରେ ଫୋନ୍ ଆଲାଉ ଅଛି ଏବଂ ସେଠି ଫୋନ୍ ଏବଂ ଜୋତା ରଖିବା ପାଇଁ ନିଃଶୁଳ୍କ କ୍ୟାବିନ୍ ମଧ୍ୟ ଅଛି, ଯେମିତିକି ପୁରୀ ଜଗନ୍ନାଥ ମନ୍ଦିରରେ ବ୍ୟବସ୍ଥା ଅଛି। କିନ୍ତୁ ମନ୍ଦିର ଭିତରକୁ କୌଣସି କସ୍ମେଟିକ୍ ଜିନିଷ, ଚମଡ଼ା, ପାନିଆ, ଏମିତି ବହୁତ ସାରା ସାମଗ୍ରୀ ଆପଣ ଭିତରକୁ ନେଇପାରିବେ ନାହିଁ। ଏଇ ଯେଉଁ ଗୋଲ୍ଡେନ୍ କଲର୍ର ମନ୍ଦିରଟି ଦେଖାଯାଉଛି, ଏହା ହେଉଛି ବିଶ୍ୱନାଥ ମନ୍ଦିର। ବିଶ୍ୱନାଥ ମନ୍ଦିର ଦର୍ଶନ ପରେ ଗଙ୍ଗା ଦର୍ଶନର ମାନ୍ୟତା ରହିଛି। କିନ୍ତୁ ଏହି ଜାଗାରେ ପୂର୍ବରୁ ବହୁତ ଦୋକାନ ବଜାର ଏବଂ ରେସିଡେନ୍ସିଆଲ ଏରିଆ ହୋଇଥିବାରୁ ଡାଇରେକ୍ଟ ଗଙ୍ଗା ଦର୍ଶନର ପସିବଲ୍ ହେଇପାରୁନଥିଲା। ଧନ୍ୟବାଦ ମୋଦିଜୀ, ଯିଏକି ଏଇ କରିଡୋରର ନିର୍ମାଣ କରିଛନ୍ତି ଏବଂ ଏହା ଫଳରେ ଆମେ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ ପରେ ଡାଇରେକ୍ଟ ଗଙ୍ଗା ଘାଟକୁ ଯାଇପାରୁଛେ। ମୋର ଏଇ ସମ୍ବଲପୁରୀ ଡ୍ରେସ୍ ଦେଖି ମୋତେ ଚାରି ପାଞ୍ଚ ଜଣ ଲୋକ ପଚାରିଲେ, "ଆପଣ ଓଡ଼ିଶାରୁ ଆସିଛନ୍ତି କି?" ମୁଁ କହିଲି, "ହଁ ଆଜ୍ଞା।" ବହୁତ ବଢ଼ିଆ ସୁନ୍ଦର କଥା ନା? ଏମିତି ବାହାର ଜାଗାରେ ନିଜର ଲୋକମାନଙ୍କୁ ଦେଖିଲେ କେତେ ଖୁସି ଲାଗେ ନା? ଓଡ଼ିଶାରୁ ଆସିଥିବା ଅଙ୍କଲ ଆଣ୍ଟିଙ୍କ ସହିତ ଦେଖା ହେଲୁ। ସେମାନେ ତାଙ୍କର ଏକ୍ସପିରିଏନ୍ସ କହିଲେ, କେଉଁଠି ବୁଲିଲେ, କେମିତି ବୁଲିଲେ, ଆଉ ଆମକୁ ମଧ୍ୟ ଗାଇଡ଼ କଲେ କେମିତି କୁଆଡ଼େ ଯିବାର ଅଛି। ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି। ଆପଣ ଏହି ଘାଟକୁ ନୌକା ବିହାର ଦ୍ୱାରା ମଧ୍ୟ ଆସିପାରିବେ। ଆପଣଙ୍କୁ ମନ୍ଦିର ପାଖରେ ଖାଦ୍ୟ ବହୁତ ଶସ୍ତାରେ ମିଳିଯାଇପାରିବ। ମାତ୍ର 35 ଟଙ୍କାରେ ମସାଲା ଦୋସା ଏବଂ 20 ଟଙ୍କାରେ 2ଟା ଇଡଲି ପ୍ଲେଟ୍ ମିଳିଯିବ। ଏବଂ ସାଥିରେ ସକାଳୁ ସକାଳୁ ଏଠାରେ ପୁରୀ, କଚୋଡ଼ି ଏବଂ ତରକାରୀ ଆଉ ଜିଲାପି ମଧ୍ୟ ଏଠି ମିଳିଯାଇପାରିବ। ଏଠାରେ ମାତ୍ର 200ରୁ 300 ଟଙ୍କା ମଧ୍ୟରେ ହ୍ୱିଲ୍ ଚେୟାରର ସୁବିଧା ମଧ୍ୟ ମିଳିଯାଇପାରିବ। ଏଠାରେ ଖାଇବା ଏତେ ଶସ୍ତା, ଆପଣଙ୍କୁ ଲାଗିବ ଆପଣ ଯେମିତି ଓଡ଼ିଶାରେ ହିଁ ଅଛନ୍ତି। ଇଏ ହେଉଛି ମିନି କଚୋଡ଼ି ଆଣ୍ଡ ଘୁଗୁନି। ଏହାର ଟେଷ୍ଟ ସେମ୍ କଚୋଡ଼ି ଟାଇପ୍ର, ମାତ୍ର 20 ଟଙ୍କା ପ୍ଲେଟ୍। କେତେ ବଢ଼ିଆ ଶସ୍ତା। ଏବେ କାଶୀ ବିଶ୍ୱନାଥ ମନ୍ଦିର ଆମେ ବୁଲିକି ଆସିଲେ, ଆଉ ଏବେ ଯିବା ଆମେ ବିଏଚୟୁ, ବନାରସ ହିନ୍ଦୁ ୟୁନିଭର୍ସିଟି। ବିଏଚୟୁ ଯେତେ ପୁରୁଣା ଆଉ ତାର କ୍ୟାମ୍ପସ୍ ମଧ୍ୟ ସେତେ ବଡ଼। ଏ କ୍ୟାମ୍ପସ୍ ମଧ୍ୟରେ ଥିବା ନ୍ୟୁ ବିଶ୍ୱନାଥ ମନ୍ଦିର ଦର୍ଶନ ପାଇଁ ଆସିଥିଲୁ। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ବନାରସ ଫେମସ୍ ମଖନ ମଲାଇ ଖାଇବା ପାଇଁ ଡାଲମଣ୍ଡି ମାର୍କେଟରେ ଥିବା ଶ୍ରୀଜି ସୁଇଟ୍ସ ଦୋକାନକୁ ଯାଇଥିଲୁ। ହେଲେ ସେଠି ମଖନ ମଲାଇ ସରିଯାଇଥିଲା। କେବଳ ମଲାଇ ଜୁସ୍ ଖାଇ ଚାଲି ଆସିଲୁ ଏବଂ ତାପରେ ଆମେ ଗଲୁ ଦଶାଶ୍ୱମେଧ ଘାଟକୁ। ଏଠାରେ ଦଶାଶ୍ୱମେଧ ଘାଟ ବିଷୟରେ ଇଂଲିଶ ଏବଂ ହିନ୍ଦୀରେ ଲିଖିତ ଅଛି। ଏବେ ମୁଁ ପହଞ୍ଚି ଯାଇଛି ଦଶାଶ୍ୱମେଧ ଘାଟରେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ସନ୍ଧ୍ୟା ଆରତୀ ହୁଏ। ଆମେ ସନ୍ଧ୍ୟାବେଳେ ପହଞ୍ଚି ପାରିଲୁନି, ସକାଳୁ ସକାଳୁ ଆସିଲୁ ଏବଂ ଟାଇମ୍ ବି ନାହିଁ ଆମ ପାଖରେ ଅଧିକ ଜିନିଷ ବୁଲିବା ପାଇଁ, ଅଧିକ ଜାଗା ଦେଖିବା ପାଇଁ। ତେବେ ସର୍ଟକଟ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି ଆମେ କେଉଁଠି କେଉଁଠି ବୁଲିଲେ। ଅଶ୍ୱମେଧ ଘାଟର ବୁଲିବା ପରେ ଆମେ ଯିବା ଅଶୀ ଘାଟ, ଆଉ ସେଠୁ ନୌକା ବିହାର ପାଇଁ ଯିବା। ଏବେ ଆମେ ପହଞ୍ଚି ଯାଇଛେ ଅଶୀ ଘାଟରେ ଏବଂ ଅଶୀ ଘାଟ ଗୋଟେ ମହତ୍ତ୍ୱପୂର୍ଣ୍ଣ ଘାଟ ଏଇ ସମସ୍ତ ଘାଟ ମଧ୍ୟରୁ। ଦଶାଶ୍ୱମେଧ ଘାଟ ଏବଂ ଅଶୀ ଘାଟରେ ସନ୍ଧ୍ୟା ଆରତୀ ହୁଏ, ଯେଉଁ ଯାହାକି ସବୁ ସମସ୍ତ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ଏଠି ବହୁତ ସାରା ଘାଟ ଅଛି। ଆମେ ଏବେ ବୋଟରେ ବସିବା ଆଉ ଦେଖିବା କେତେ ସାରା ଘାଟ। ଚାଲନ୍ତୁ ଦେଖିବା। ଏଠାରେ ଟୋଟାଲ 88ଟି ଘାଟ ଅଛି, ଯେଉଁଥିରୁ ପ୍ରାୟ ସବୁ ଘାଟରେ ସ୍ନାନ, ବୁଡ଼ ଏବଂ ପୂଜା ପର୍ବ ପାଇଁ ଇଏ ବ୍ୟବହାର କରାଯାଇଥାଏ। କିନ୍ତୁ ମଣିକର୍ଣ୍ଣିକା ଏବଂ ହରିଶ୍ଚନ୍ଦ୍ର ଘାଟ କେବଳ ଶବଦାହ ପାଇଁ ବ୍ୟବହାର କରାଯାଇଥାଏ। ଇଏ ସବୁ ସାଇବେରିଆନ ବର୍ଡସ୍, ଯେଉଁମାନେ ମାଇଗ୍ରେଟ୍ ହୋଇ ଆସିଛନ୍ତି। ଏ ଘାଟ ହେଉଛି ଦଶାଶ୍ୱମେଧ ଘାଟ। ଏ ହେଉଛି ସେଇ ଘାଟ, ଯେଉଁ ଘାଟ ଦେଇ ଆପଣ ଡାଇରେକ୍ଟ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ ପାଇଁ ଯାଇପାରିବେ। ଇଏ ହେଉଛି ମଣିକର୍ଣ୍ଣିକା ଘାଟ। ଆମେ ଏବେ ଯିବା ସଙ୍କଟମୋଚନ ହନୁମାନ ମନ୍ଦିର। ଆମେ ପହଞ୍ଚିଗଲୁ ସଙ୍କଟମୋଚନ ହନୁମାନ ମନ୍ଦିର। ଆପଣ ଏଠାରେ ଟାଇମିଂ ଦେଖିପାରିବେ। ଶନିବାର ମଙ୍ଗଳବାର ଟିକେ ରେଷ୍ଟ୍ରିକ୍ସନ୍ ଟାଇମିଂ ଅଛି, କିନ୍ତୁ ଅନ୍ୟ ଟାଇମ୍ରେ ଫ୍ଲେକ୍ସିବୁଲ୍ ଟାଇମ୍ ଅଛି। ତାପରେ ଆମେ ଗଲୁ ଦୁର୍ଗାକୁଣ୍ଡ ଟେମ୍ପୁଲ। ଆପଣ ଦେଖିପାରୁଥିବେ ଏଠି ସବୁ ମନ୍ଦିରର ରଙ୍ଗ ନାଲି କଲର୍ର ହୋଇଛି। ଏବେ ରାତି ହେଇଯାଇଥିବାରୁ ଆମେ ଗଲୁ ମାର୍କେଟ, କୁଦୁଳିଆ ମାର୍କେଟ ଏବଂ ଡାଲ ମଣ୍ଡି ମାର୍କେଟ। ଏଇ ଦୁଇଟି ମାର୍କେଟ ବହୁତ ଫେମସ୍ ଅଛି। ଆପଣମାନେ ବୁଲିପାରିବେ, ବହୁତ ସାରା ସପିଂ କରିପାରିବେ। ଆମେ ପହଞ୍ଚି ଯାଇଥିଲୁ ଦିନା ଚାଟ୍ରେ, ଆଉ ସେଠି ଚାଟ୍ ବହୁତ ଫେମସ୍। ଆମେ ଖାଇଥିଲୁ ବାସ୍କେଟ୍ ଚାଟ୍ ଏବଂ ଗୋଟେ ବାସ୍କେଟ୍ ଚାଟ୍ ବହୁତ ବଢ଼ିଆ ହେଇଥିଲା। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ବନାରସର ଫେମସ୍ ମଖନ ମଲାଇ ଏବଂ ୟାକୁ ଦିଲ୍ଲୀରେ ଦୌଲତ କି ଚାଟ୍ ମଧ୍ୟ କୁହାଯାଏ। ୟାର ଟେଷ୍ଟ ଏକଦମ ମିଠା ଏବଂ ବହୁତ ସଫ୍ଟ ଆଉ ଫୋମ୍ ଆକାରର ଥିବାରୁ ଏହାକୁ ପାଟିରେ ପକାଇବା କ୍ଷଣି ହିଁ ଇଏ ମେଲ୍ଟ ହୋଇଯାଏ। ଏହା କେବଳ ୱିଣ୍ଟର ସିଜନରେ ମିଳିଥାଏ। ତେବେ ଆପଣମାନେ ମଧ୍ୟ ୱିଣ୍ଟର ସିଜନରେ ଆସନ୍ତୁ, ଏହାର ମଜାର ଉପଲବ୍ଧି ନିଅନ୍ତୁ। ବନାରସରେ ଆହୁରି ମଧ୍ୟ ବୁଲିବାର ସ୍ଥାନ ଥିଲା, ଯେମିତିକି ସାରନାଥ। ବନାରସରୁ ସାରନାଥ ମାତ୍ର 15 କିଲୋମିଟର ଦୂରରେ, କିନ୍ତୁ ସମୟର ଅଭାବ ଯୋଗୁଁ ଆମେ ଯାଇପାରିଲେ ନାହିଁ। ବନାରସରେ ଆମେ 1 ଡେ ସ୍ପେଣ୍ଡ କଲେ ଆଉ ଏବେ ଆମେ ଫେରି ଯାଉଛେ ପ୍ରୟାଗରାଜ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବଂ କିଛି ଡାଉଟ୍ ଥିଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ କରନ୍ତୁ, ମୁଁ ତା'ର ଡିଟେଲି ଆନ୍ସର୍ ଦେଇପାରିବି। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଲାଇକ୍ ସେୟାର କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।